ନମସ୍କାର। ଆଜି ମୁଁ ଆପଣମାନଙ୍କୁ ପଦ୍ମନାଡ଼ ବା ମହୁନାଡ଼ରେ ରାଇ ବା ବେସର ତିଆରି କରିକି ଦେଖାଇବି। ଯେହେତୁ ଏହି ସମୟରେ ଏଇଟା ମିଳିଥାଏ, ଏଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ଏ ଦେଖନ୍ତୁ, ମୁଁ କିଛି ପଦ୍ମନାଡ଼କୁ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେଲା ପରେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେମିତି ଇଚ୍ଛା କାଟିପାରିବେ। ମୁଁ ଏମିତି ସରୁ ସରୁ ଗୋଲ ଗୋଲ କରିକି କାଟି ନେଇଛି। ଏମିତି ହେଲେ ଧୋଇବାକୁ ମଧ୍ୟ ସୁବିଧା ହୁଏ, ତା ଭିତରେ ଯାହା ମଇଳା ଥାଏ ସେ ମଧ୍ୟ ଭଲ ଭାବରେ ବାହାରିଯାଏ। ତାପରେ ଏଇଟା ଯେମିତି କଳା ନ ପଡ଼ିବ ସେଥିପାଇଁ ଏହାକୁ କିଛି ସମୟ ପାଣିରେ ପକାଇକି ରଖିଦେଉଛି। ତାପରେ ଏହାକୁ ବେଶୀ ସମୟ ନୁହଁ, ଅଳ୍ପ ସମୟ ପାଇଁ ସିଝାଇ ନେବା। ଆପଣ ଯେକୌଣସି ଜାଗାରେ ପାଣି ଗରମ କରିକି ସିଝାଇ ନେବେ, ନହେଲେ ଏକାଠି ପ୍ରେସର୍ କୁକର୍ରେ ମଧ୍ୟ ସିଝାଇ ନେଇପାରିବେ। ବେଶୀ ସମୟ ନୁହଁ, 4-5 ମିନିଟ୍ ସିଝାଇ ଦେବା। ତାପରେ ଏହାକୁ ପାଣିରୁ କାଢ଼ିକି ଅଲଗା କରିକି ରଖିଦେବା। ବର୍ତ୍ତମାନ ଡ୍ରାଇ କରିବା ପାଇଁ ଗୋଟେ ଜାଗାରେ 1 ଚାମଚ ତେଲକୁ ଗରମ କରିନେଲି। ତେଲ ଗରମ ହେଲା ପରେ ସେଥିରେ 5 ଫୁଟଣ ଶୁଖିଲା ଲଙ୍କା କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତାପରେ ମୁଁ ଏଠି ଦେଖାଇ ନଥିଲି, ଗୋଟେ ଛୋଟ ଆଳୁ ଏବଂ ଟମାଟୋକୁ ମଧ୍ୟ କାଟିକି ନେଇଛି। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନ ଚାହିଁଲେ ଆଳୁ ଦେବା କିଛି ଦରକାର ନାହିଁ, ଖାଲି ଟମାଟୋ ମଧ୍ୟ ଦେଇପାରିବେ। ତାପରେ ସେ ଯେଉଁ ଆଳୁ ଏବଂ ଟମାଟୋକୁ କାଟିକି ରଖିଥିଲୁ, ଫୁଟଣ ହୋଇଗଲା ପରେ ତାକୁ ଦେଇଦେବା ଏବଂ ସିଝାଇକି ରଖିଥିବା ପଦ୍ମନାଡ଼କୁ ମଧ୍ୟ ଦେଇଦେବା। ଏବେ ଚୁଲିର ଆଞ୍ଚକୁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିକି ବେଶୀ ନୁହଁ, 2-3 ମିନିଟ୍ ପାଇଁ ସବୁ ଜିନିଷକୁ ଭାଜି ନେବା। ତାପରେ ନେଇଥିବା ଜିନିଷକୁ ଦେଖିକି ଏଥିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇକି ସବୁ ଜିନିଷକୁ ମିଶାଇ ନେଲା ପରେ ପୁଣି ଆଉଥରେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଏଇଭଳି ଭାବରେ ଚୁଲିର ଆଞ୍ଚକୁ ଅଧିକରେ ରଖିକି କିଛି ସମୟ ପାଇଁ ପରିବାକୁ ଭାଜି ନେବା। ଏବେ ଏଥିରେ ବେସର ବଟା ବା ସୋରିଷ ବଟାକୁ ଦେଇଦେବା। ସାଧାରଣତଃ ଆମେ ଯେମିତି ସୋରିଷ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଜିରାକୁ ବାଟିଥାଉ, ଠିକ୍ ସେହିଭଳି ଭାବରେ ବାଟି ନେବା। ଆପଣମାନେ ଚାହିଁଲେ ଏଥିରେ ରସୁଣ ଦେଇକି ମଧ୍ୟ ବାଟିପାରିବେ। ତାପରେ ସୋରିଷ ମସଲା ସହିତ ସବୁ ପରିବାକୁ ଭଲ ଭାବରେ ମିଶାଇକି କିଛି ସମୟ ପାଇଁ କଷି ନେବା। ଏଇଭଳି ଭାବରେ ସବୁତକ ମିଶିଗଲା ପରେ ଏବେ ଏଥିରେ ଅଧା କପ୍ ପାଣିକୁ ଦେଇଦେବା। ପୁଣି ଆଉଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେଲା ପରେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଟିକିଏ ଫୁଟି ଆସିଲେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଏହାକୁ ଘୋଡ଼େଇ ଦେବା, ଯେମିତିକି ଦେଇଥିବା ସବୁ ଜିନିଷ ପୁରା ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଘୋଡ଼ଣି କାଢ଼ିକି ଦେଖୁଛି, ଏଥିରୁ ପାଣି ମଧ୍ୟ ଶୁଖିଗଲାଣି, ପରିବା ମଧ୍ୟ ପୁରା ଭଲ ଭାବରେ ସିଝିଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ପଦ୍ମନାଡ଼ ବା ମହୁନାଡ଼ରେ ରାଇ ମୁଁ ଏଇଭଳି ଭାବରେ କରିଛି। କିଛି ଲୋକ ଏଥିରେ ତେନ୍ତୁଳି ରସ ଏବଂ ଚିନିର ମଧ୍ୟ ବ୍ୟବହାର କରିଥାନ୍ତି, ଯେହେତୁ ମୋତେ ପସନ୍ଦ ଆସିନି ତେଣୁ ମୁଁ ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏଥିରେ ତେନ୍ତୁଳି ରସ ଏବଂ ଚିନି ଦେଇକି ମଧ୍ୟ ଏହି ପଦ୍ମନାଡ଼ ରାଇକୁ କରିକି ଖାଇପାରିବେ।